ଦେଖନ୍ତୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯିଏ ଯେତେବେଳେ ବି ଓଡ଼ିଶାର ବିପଦ ହେଇଛି ବିପଦ ସମୟରେ ଆସିକିରି ଓଡ଼ିଶାରେ ପହଞ୍ଚିଛନ୍ତି। ଆପଣ ଦେଖନ୍ତୁ 2019 ମସିହାର ଠିକ ଏଇ ମାସ ମେ ମାସରେ ହେଇଥିଲା ବାତ୍ୟା, ତା ପୂର୍ବରୁ ଅଗ୍ରିମ ଦେଇଥିଲେ, ଆସିଲେ ବୁଲିଲେ ପୁଣି ପଇସା ଦେଇକିରି ଗଲେ। ପୁଣି 2020ରେ ମଧ୍ୟ ଅନୁରୂପ ଭାବରେ ବାତ୍ୟା ହେଲା, ତାପରେ ମଧ୍ୟ ଆସିଲେ ବୁଲିଲେ ଏବଂ ଯାହା ପଇସା ଦରକାର ଥିଲା ତାକୁ ଦେଇକି ଗଲେ। ଆଜି ମଧ୍ୟ ଠିକ ସେଇଭଳି ଭାବରେ ବାତ୍ୟାରେ ଆସିକିରି ପହଞ୍ଚିଲେ। ତାର କିଛି ସମୟ ପରେ ଏଠି ରାଜ୍ୟର ସରକାର କହୁଥିଲେ, ଟ୍ୱିଟ୍ ମାଧ୍ୟମରେ କହୁଥିଲେ ଯେ ଆମେ କୌଣସି ପଇସାର ଡିମାଣ୍ଡ କରିନାହୁଁ, ଡିମାଣ୍ଡ କରିବାର ମୋଦି ସରକାରଙ୍କ ପାଖରେ ଆବଶ୍ୟକତା ନାହିଁ। ମୋଦିଜୀ ଯେତେବେଳେ ଆକାଶ ମାର୍ଗରୁ ବୁଲିକି ଦେଖିଲେ କ୍ଷୟକ୍ଷତିର ଗୋଟେ ଆକଳନ ତାଙ୍କ ମନ ଭିତରେ କରିପାରିଲେ, ତୁରନ୍ତ ଦିଲ୍ଲୀରେ ପହଞ୍ଚୁ ପହଞ୍ଚୁ 500 କୋଟି ଟଙ୍କା ଦେଲେ। ଖାଲି ସେତିକି ନୁହଁ, ମୁଁ ଆପଣମାନଙ୍କ ଦର୍ଶକ ମାନଙ୍କୁ ଜଣେଇ ଦେବାକୁ ଚାହେଁ, ଓଡ଼ିଶା ସରକାରଙ୍କ ପାଖରେ ଭାରତ ସରକାରଙ୍କ ଯୋଉ SDRF ଫଣ୍ଡ, ସେ ଫଣ୍ଡରେ ପାଖାପାଖି 1198 କୋଟି ଟଙ୍କା ଓଡ଼ିଶା ପାଖରେ ଅଛି ଏବଂ ଏଇ କିଛି ଦିନ ପୂର୍ବରୁ ସେ ଫଣ୍ଡକୁ ପୁଣି 641 କୋଟି ଟଙ୍କା ଭାରତ ସରକାର ଦେଇଥିଲେ ଏବଂ ଆଜି 500 କୋଟି, ଯଦି ଟୋଟାଲ ମିଶେଇବେ ପାଖାପାଖି 2349 କୋଟି ଟଙ୍କା ବର୍ତ୍ତମାନ ଭାରତ ସରକାରଙ୍କର ପଇସା ଓଡ଼ିଶା ସରକାରଙ୍କ ପାଖରେ ବାତ୍ୟାର ମୁକାବିଲା କରିବା ପାଇଁ ଅଲରେଡି ପହଞ୍ଚି ଯାଇଛି। ତେଣୁ ଆକୁ ଯଦି ଆପଣ ଚିନ୍ତା କରିବେ, ଇଏ ହଉଛି ଗୋଟିଏ ଭାରତୀୟ ଜନତା ପାର୍ଟିର ଯୋଉ ସରକାର, ମୋଦିଙ୍କର ଯୋଉ ସରକାର, ଇଏ ହଉଛି ପ୍ରୋଆକ୍ଟିଭ ସରକାର। ଲୋକଙ୍କର ଅସୁବିଧା ନ ହଉ, NDRF ଟିମକୁ ପଠେଇକି ଏଠି ଲୋକଙ୍କର ସେବା କରିବା ହଉ, ବିଭିନ୍ନ ପ୍ରକାରର ସମୟରେ ବିଭିନ୍ନ ପ୍ରକାରର ଯୋଜନା କରିକିରି ଓଡ଼ିଶାବାସୀଙ୍କୁ ବିପତ୍ତିରୁ ରକ୍ଷା କରିବାର ପ୍ରମୁଖ ଭୂମିକା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି, ତାକୁ ସେ ଆଜି କାର୍ଯ୍ୟରେ ପରିଣତ କରିକିରି ଦେଖେଇଲେ ଯେ ନାଇଁ ଓଡ଼ିଶାକୁ ସେ କିଭଳି ଭାବରେ ଭଲ ପା। ନିହାତି, ଶ୍ରୀଯୁକ୍ତ ମହାପାତ୍ର ଟ୍ୱିଟ୍ କରିଥିଲେ, ମୁଖ୍ୟମନ୍ତ୍ରୀ କହିଲେ ଆମେ ବୋଝ ଦେବା ପାଇଁ ଚାହୁଁନୁ, ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିବୁ। ନିଜସ୍ୱ ପାଣ୍ଠିଟା ପ୍ରକୃତରେ କଣ? ଦେଖନ୍ତୁ, ନିଜ ପାଖରେ ମୁଁ ଆପଣଙ୍କୁ କହିଲି, ଦେଖନ୍ତୁ ସରକାରଙ୍କ ପାଖରେ ଅଲରେଡି 500 କୋଟି ଯଦି ଆପଣ ଛାଡିଦେବେ, 1100, 600, 1200, 1300 କୋଟି ଟଙ୍କା ପାଖାପାଖି ସରକାରଙ୍କ ପାଖରେ ଅଛି। କେନ୍ଦ୍ର ସରକାରଙ୍କର SDRF ପଇସା ରାଜ୍ୟ ସରକାରଙ୍କ ପାଖରେ ଅଛି ଏବଂ ଯୋଉ କ୍ଷୟକ୍ଷତି ହେଇଛି ତାର ଆକଳନ ସରକାର କରିନାହାନ୍ତି, ତାପରେ ମଧ୍ୟ ଆଜି କେନ୍ଦ୍ର ସରକାର ପଇସା ଦଉଛନ୍ତି। ତେଣୁ ନିଜ ପାଖରେ କୋଉ ପଇସା ଅଛି ଯେ ତୁମେ ଦବ? ମୁଁ ଗୋଟିଏ ପ୍ରଶ୍ନ ଏଠି କରିବାକୁ ଚାହେଁ, ଇଏ ଗୋଟିଏ ଅହଙ୍କାରର କଥା ହେଇଯିବ। ଆମ ପାଖରେ ଯାହା ପଇସା ଅଛି ଆମେ ସେଥିରେ କରିବୁ? ଯଦି ଆମ ପାଖରେ ଏତେ ପଇସା ଅଛି, ଆମେ ତାହେଲେ ବିଭିନ୍ନ ସମୟରେ କାହିଁକି କହୁଛୁ ଯେ ଆମକୁ ପଇସା ଦେଲେନି, ପଇସା କାଟିଦେଲେ ବୋଲି? ଯଦି ଆମେ ଏତେ ସକ୍ଷମ ଅଛୁ, ସେଇଟା ବିସ୍ତୃତ ଭାବରେ ସେଇଟା କଥା ନୁହଁ। କଥା ହଉଛି ଯେହେତୁ ସରକାରଙ୍କ ପାଖରେ ଏଜିଆରେ ପଇସା ଅଲରେଡି ଅଛି, ତେଣୁ ଯଦି ସେ କହିବେ, ସରକାର କହିବେ ତୁମ ପାଖରେ ତ ପଇସା ଅଛି, ଖର୍ଚ୍ଚ କର, ଅସୁବିଧା କୋଉଠି ଅଛି? ପଇସା ଭାରତ ସରକାର ଅଲରେଡି ଦେଇସାରିଛନ୍ତି, ତେଣୁ ଯେହେତୁ ନିଜ ପାଖରେ ଟଙ୍କା ଅଛି, ସେ କଥା ସେ ଆଉ କହିଲେନି ଯେ ଆମ ପାଖରେ ଏଜିଆରେ ପଇସା, ଭାରତ ସରକାର ଦେଇଥିବା ପଇସା ଅଛି, ସେ କଥା ହଉଛି ଆଜି କହିଲେ ନାହିଁ। ନ କହିକିରି କହିଲେ କଣ ନା, ଆମେ ଆଉ ଏ ସମୟରେ କଷ୍ଟ ଦବାକୁ ଚାହିଁଲୁନି, ପୁଣି ତ ତଥାପି ଯାଇକିରି ସେ 500 କୋଟି ଟଙ୍କା ଆପଣଙ୍କ ପାଖକୁ ପଠେଇଲି। ଆଉ କୋଉ କଷ୍ଟ କଥା ଆପଣ କହୁଛନ୍ତି? ଆଜି ଯୋଉ କଥା ରାଜ୍ୟ ସରକାର କହିଲେ ଯେ ଆମେ 6 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କଲୁ, ମୋର ପ୍ରଶ୍ନ ରାଜ୍ୟ ସରକାରଙ୍କୁ, କଣ ପାଇଁ 6 ଲକ୍ଷ ଲୋକଙ୍କୁ ଆପଣ ସ୍ଥାନାନ୍ତରିତ କଲେ? ଯଦି ସେ ଲୋକମାନଙ୍କ ପାଖରେ ଆପଣ ପକ୍କା ଘର ଦେଇଥାନ୍ତେ, 2019ର କଥା କୁହନ୍ତୁ, 2020ର କଥା କୁହନ୍ତୁ, ତା ପୂର୍ବ କଥା କୁହନ୍ତୁ, ଭାରତ ସରକାର ଯେତିକି ପଇସା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଇଛନ୍ତି, ବାତ୍ୟା ସମୟରେ ରିଷ୍ଟୋରେସନ ୱାର୍କ ପାଇଁ ଦେଇଛନ୍ତି, ଘର ପାଇଁ ଦେଇଛନ୍ତି, ଆପଣ ଯଦି ସେଇ ପଇସାରେ ଘର କରିଦେଇଥାନ୍ତେ, ପ୍ରତିଥରକ ଯୋଉ ଦେଖଉଛନ୍ତି 6 ଲକ୍ଷ 5 ଲକ୍ଷ 12 ଲକ୍ଷ ଉଠେଇଲୁ, ୟାଦ୍ୱାରା ଜଣାପଡୁଛି ଯେ ସେତିକି ଲୋକଙ୍କ ପାଖରେ ପକ୍କା ଘର ନାହିଁ। ଯଦି ପକ୍କା ଘର ଥାଆନ୍ତା ଆଜି ତାଙ୍କୁ ଉଠେଇବାକୁ ପଡନ୍ତା ନାହିଁ। ତେଣୁ ଯାହା ପକ୍କା ଘର ପାଇଁ ପଇସା ଭାରତ ସରକାର ଦଉଛନ୍ତି, ତାହା ପ୍ରକୃତ ପକ୍ଷେ ରାଜ୍ୟ ସରକାର କାମରେ ଲଗଉ ନାହାନ୍ତି। ଯାହା ଫନି ସମୟରେ ଆପଣ ପିପିଲି ଉପନିର୍ବାଚନ ସମୟରେ ଆପଣମାନେ ସମସ୍ତେ ଦେଖିଲେ ଯେ କିଭଳି ଭାବରେ ଫନିର ପଇସା ଆଜି ବି ସେଠି ପହଞ୍ଚିଛି, ଲୋକମାନେ କଚ୍ଚା ଘରେ ରହୁଛନ୍ତି। କିନ୍ତୁ ଇଏ ଗୋଟେ ରାଜ୍ୟରେ ସରକାର ଅଛି ଯୋଉ ସରକାରକୁ ବ୍ୟାପକ ମାତ୍ରାରେ ସହାୟତା କେନ୍ଦ୍ର ସରକାର ଯୋଗଉଥିଲା ବେଳେ ଇଏ ସରକାର ତାକୁ ନେଇକିରି ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହିଁ। ଆଜି ଧନ୍ୟବାଦ ଆମେ ଦବା NDRF ର କଥା କୁହନ୍ତୁ, ଆମର IMD ର ନିର୍ଦ୍ଦେଶକ କଥା କୁହନ୍ତୁ, ଯୋଉ 2 ଓଡ଼ିଆ ଅଫିସର ଯୋଉମାନେ ଲାଗିକିରି ଓଡ଼ିଶାର ଏଡେ ବଡ ବିପତ୍ତିକୁ ବଞ୍ଚେଇ ଦେଲେ, NDRF ର ଟିମ୍ ଆସିକିରି ପହଞ୍ଚିବା, IMD ର ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ବିଭିନ୍ନ ସମୟରେ ଆମକୁ ତାଙ୍କର ଯୋଉ ଫୋରକାଷ୍ଟ କରିବା, ଏ ସବୁ କଥା ତ ଆଜି ଆମକୁ ବଞ୍ଚେଇଛି। ତେଣୁ ଆମେ ନିଜ ପିଠି ନିଜେ ଥାକୁଡ଼େଇବା ଅପେକ୍ଷା ରାଜ୍ୟ ସରକାର ଏଠି ଚ୍ୟାଲେଞ୍ଜ ନବା ଦରକାର ଯେ ମୁଁ କିଭଳି ଭାବରେ ଇଏ ଲୋକଙ୍କୁ ଆଉ ସ୍ଥାନାନ୍ତର କରିବିନି, ତାଙ୍କୁ ଘର କରିକିରି ଦେବି, ସେ ହଉଛି ଗୋଟେ ରାଜ୍ୟ ସରକାରଙ୍କ ପାଖରେ ଚ୍ୟାଲେଞ୍ଜ। ଯୋଉଟା ବାଟ ବାରଣ ହଉଛି, କର୍ମୀମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଉଛି, ପ୍ରକୃତ ହିତାଧିକାରୀକୁ ଯାଉନି, ତା ବିଷୟରେ ଯଦି ସରକାର ଚିନ୍ତା କରନ୍ତେ, ଲାଗନ୍ତା
ଯେ ଗୋଟେ କିଛି ପରମାନେଣ୍ଟ ସଲ୍ୟୁସନ ମାନେ କଲେ, ତା ନ କରିକି ଏଭଳି ମିଛ କଥା କହିକି ବାହାବା ନବା, ତୁମ ପାଖରେ ପଇସା ଅଲରେଡି ଅଛି, ତୁମେ ସେଟା କହିପାରିଥାନ୍ତ ଯେ ଆମ ପାଖରେ ଏସଡିଆରଏଫ ର ଏତିକି ପଇସା ଅଛି, ଆମେ ଆକଳନ କରିନୁ, ଏବଂ ଆକଳନ କଲା ପରେ ଆମେ କହିବୁ, ତା ନ କହିକି ଆମେ ମାଗିବୁନି, ଆମେ ପ୍ରେସର ଦବୁନି। ଇଏ ଗୋଟେ କୋଉଠି ନା କୋଉଠି ନିଜର ଅହଙ୍କାରକୁ ପଦାରେ ପକାଉଛି।